ରେକର୍ଡର ସତ୍ୟପୀରଙ୍କ ପରେ ଆଉ ଜଣେ ଓଡ଼ିଆ ଯୁବକ ନୂଆପଡ଼ାର ସଚିନ ରାଜ୍ୟ ପାଇଁ ସଚିନ ଆଣିଦେଇଛନ୍ତି ପୁନର୍ବାର ଗିନିଜ୍ ବୁକ୍ର ରେକର୍ଡ। ଅଦ୍ଭୁତପୂର୍ବ କଳା, ନିଜର ଦୁଇ ଗୋଡ଼କୁ ବ୍ୟବହାର କରି ଆଣ୍ଠୁରେ ମାଟିଠାରୁ 5 ଫୁଟ୍ 9 ଇଞ୍ଚ ଉଚ୍ଚରେ ଥିବା କୌଣସି ଜିନିଷକୁ ବି ସଚିନ 1 ମିନିଟ୍ ସମୟ ମଧ୍ୟରେ 137 ଥର ନିକ୍ କିକ୍ କରିପାରନ୍ତି। ଥରେ ଦେଖନ୍ତୁ ନୂଆପଡ଼ାର ଜନ୍ମଗ୍ରହଣ କରିଥିବା ଏହି ସଚିନଙ୍କ ଅଦ୍ଭୁତ କଳାକୁ। ଆଉ ଏହି ଖେଳର ନାଁ ରହିଛି ମୋଷ୍ଟ ଫୁଲ୍ କଣ୍ଟାକ୍ଟ ନି ଷ୍ଟାଇଲିସ୍ ଇଞ୍ଜିନ୍ ଅଲ୍ଟରନେଟିଭ୍ ଲେଗ୍ ଇନ୍ 1 ମିନିଟ୍। ଏହାକୁ କରିବା ପରେ ସଚିନ ଗିନିଜ୍ ବୁକ୍ରେ ରେକର୍ଡ ସୃଷ୍ଟି କରିପାରିଛନ୍ତି, ଯାହାକୁ ଗିନିଜ୍ କର୍ତ୍ତୃପକ୍ଷ ତର୍ଜମା ପରେ 15 ତାରିଖରେ ସଚିନଙ୍କୁ ଲିଖିତ ଭାବେ ସ୍ୱୀକୃତି ଦେଇଥିଲେ। ଆପଣଙ୍କ ପରିଚୟଟା ଦେବେ? ମୋ ନାଁ ସଚିନ ବେହେରା, ମୁଁ ଲଟକା ବଡ଼ାନ ବ୍ଲକ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଟେ। ଆଉ ମୁଁ ଗତ ମାର୍ଚ୍ଚ 10 ତାରିଖ ଦିନ ମୁଁ ଗିନିଜ୍ ବୁକ୍ ରେକର୍ଡ ଆଟେମ୍ପ୍ଟ କରିଥିଲି ଓ ସେଇଟା ରେକର୍ଡ ସକ୍ସେସଫୁଲି ମୋ ନାଁରେ ଗିନିଜ୍ ବୁକ୍ରେ ଆସିସାରିଛି। ମୋ ରେକର୍ଡ ନାଁ ହେଉଛି ମୋଷ୍ଟ ଫୁଲ୍ କଣ୍ଟାକ୍ଟ ନିକ୍ ଷ୍ଟ୍ରାଇକ୍ ୟୁଜିଂ ଅଲ୍ଟରନେଟ୍, ଯେଉଁଟାକି 2 ଗୋଡ଼ରେ ନିକ୍ ଷ୍ଟ୍ରାଇକ୍ କରିବି ଫୁଲ୍ କଣ୍ଟାକ୍ଟରେ, ସେଇଟା ହେଉଛି ମୋ ରେକର୍ଡ। ମୋ ରେକର୍ଡ 137 ଓ ପୂର୍ବରୁ ରେକର୍ଡ କରିଥିଲେ 115 ଯିଏକି ଜୟନ୍ତ ରେଡ୍ଡି, ତାଙ୍କ ରେକର୍ଡକୁ କାଟି ମୁଁ ଓଡ଼ିଶା ନାଁରେ କରିଛି ସେଇଟା ସଫଳତାର ଶ୍ରେୟ। ଆପଣ ମାନେ କାହା ମାନେ କାହା ପ୍ରେରଣାରେ ଆସିକି ଆପଣ ଏଇ ଇଭେଣ୍ଟକୁ ଆସିଥିଲେ? ଦେଖନ୍ତୁ, ମୁଁ ଡକ୍ଟର ସତ୍ୟପ୍ରିତ ପ୍ରଧାନ, ଯିଏ ଦ୍ୱିତୀୟ ଥର ଗିନିଜ୍ ବୁକ୍ ରେକର୍ଡ କରିଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏଇ ଗିନିଜ୍ ରେକର୍ଡ କରିଛି। ଓ ରେକର୍ଡ ଅର୍ଗାନାଇଜ୍ ହେଲା ଆମ ଡକ୍ଟର ପ୍ରେମ ରଞ୍ଜନ ସାର୍ଙ୍କ ହାଇଟେକ୍ ମେଡ଼ିକାଲ କଲେଜ, ତାଙ୍କ ତତ୍ତ୍ୱାବଧାନରେ ଏଇ ରେକର୍ଡ ଅର୍ଗାନାଇଜ୍ ହେଇଥିଲା। ଗାଇଡ଼ ଥିଲେ ମୁଁ ସତ୍ୟପ୍ରିତ ପ୍ରଧାନ, ତାଙ୍କ ତତ୍ତ୍ୱାବଧାନରେ ମୁଁ ଏଇ ଗିନିଜ୍ ବୁକ୍ ରେକର୍ଡ ଆଟେମ୍ପ୍ଟ କରିଥିଲି। ଆଉ ଏଇ ରେକର୍ଡ ମାର୍ଚ୍ଚ 10 ତାରିଖ ଦିନ ହାଇଟେକ୍ ମେଡ଼ିକାଲ କଲେଜରେ ହେଇଥିଲା। ଓଡ଼ିଶା ସରକାର ତରଫରୁ କିଛି ଆପଣଙ୍କୁ ସମ୍ବର୍ଦ୍ଧନା ତଥା ଆର୍ଥିକ ସହାୟତା ହଉ କିଛି ବି ହେଇଛି ଓଡ଼ିଶା ସରକାର ତରଫରୁ? ଏବେ ଯାଏ କିଛି ମିଳିନି, ଆଗକୁ ଦେଖାଯାଉ କ'ଣ ହେଉଛି। ଆମ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ମୁଁ ଜଣାଇବାକୁ ଚାହୁଁଛି, ମୁଁ ଏବେ କୋଚ୍ ଅଛନ୍ତି ଗୁରୁପ୍ରସାଦ ପଟ୍ଟନାୟକ, ସେ ଏବେ କଲିଙ୍ଗ ଷ୍ଟାଡିୟମରେ ମୁଁ ପ୍ରାକ୍ଟିସ୍ କରୁଛି। ମୁଁ ପ୍ରଥମେ କହିବାକୁ ଚାହୁଁଛି, ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ତାଙ୍କ ତତ୍ତ୍ୱାବଧାନରେ ମୁଁ ଏବେ ପ୍ରାକ୍ଟିସ୍ କରୁଛି। ଆଉ ମୋ ଗାଇଡ଼ ଅଛନ୍ତି ସତ୍ୟପ୍ରିୟ ପ୍ରଧାନ, ତାଙ୍କ ଦ୍ୱାରା ମୁଁ ଗିନିଜ୍ ରେକର୍ଡ କରିଛି। ଆଉ ଆପଣ ପଢ଼ାପଢ଼ି ଏବେ କ'ଣ ଆପଣଙ୍କର ଅଛି ନା ଫ୍ୟୁଚର୍ ଆମ କ'ଣ ଅଛି ଆପଣଙ୍କର? ମୁଁ ଏବେ ହାଇଟେକ୍ ମେଡ଼ିକାଲ କଲେଜରେ ତୃତୀୟ ବର୍ଷ ଛାତ୍ର ଫିଜିଓଥେରାପିର। ମୁଁ ଆଗକୁ ପ୍ଲାନିଂ କରୁଛି କି ମୁଁ ଏବେ 100 ମିଟର ସ୍ପ୍ରିଣ୍ଟ କରୁଛି, ସୋ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିକି ମୁଁ ଅଲମ୍ପିକ୍ ପାଇଁ ଗୋଲ୍ ଆଣିବାକୁ ଚେଷ୍ଟା କରୁଛି। ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପି କଲେଜର ଫିଜିଓଥେରାପି ପାଠ୍ୟକ୍ରମରେ ପ୍ରଥମ ବର୍ଷର ଛାତ୍ର ଅଟନ୍ତି ସଚିନ ବେହେରା। ନୂଆପଡ଼ାର ଲାକ୍ରା ଗ୍ରାମର ଲକ୍ଷ୍ମୀ ପ୍ରସାଦ ଓ ଆରତୀ ବେହେରାଙ୍କ ସୁଯୋଗ ସନ୍ତାନ ସଚିନ। ଖାଲି ସେତିକି ନୁହେଁ, ସାମରିକ କଳାରେ ରୁଚି ରଖିଥିବା ସଚିନ ଜଣେ ସୌକିନ 100 ମିଟର ଧାବକ ମଧ୍ୟ ଅଟନ୍ତି। ସରକାର ଯଦି ସଚିନଙ୍କୁ ଦୃଷ୍ଟିରେ ନିଅନ୍ତି ତାହେଲେ ଓଡ଼ିଶା ପାଇଁ ସଚିନ ମଧ୍ୟ ବୃତ୍ତିଙ୍କ ଭଳି ଅନ୍ତରାଷ୍ଟ୍ରରେ ଓଡ଼ିଶା ଓ ସାରା ଭାରତରେ ନାଁ ରଖିପାରିବେ ବୋଲି ଆଶା ଓ ବିଶ୍ୱାସ କରନ୍ତି ସଚିନଙ୍କ ଶୁଭେଚ୍ଛୁ ଓ ବିଶେଷଜ୍ଞମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।